ସଂଶୋଧନର ଚଉସ୍ତରତମ 74 ଧାରା ଅନୁଯାୟୀ ମ୍ୟୁନିସିପାଲିଟି ମାନଙ୍କୁ ଯଥେଷ୍ଟ ପାୱାର ଦିଆଯାଇଛି। ଭାରତ ସରକାରରୁ ଆରମ୍ଭ କରି ଓଡ଼ିଶା ସରକାର ଚାହାନ୍ତି କି ଲୋକାଲ ବଡିଜ ମାନେ ଭଲ କରି ଫଙ୍କସନ୍ କରନ୍ତୁ, ବିଶେଷ କରି ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ ଏମାନଙ୍କୁ ଚଉସ୍ତରତମ ସଂଶୋଧନ ଅନୁସାରେ ସମ୍ବିଧାନର ଯଥେଷ୍ଟ ପାୱାର ଦିଆଯାଇଛି ଏବଂ ଆମମାନଙ୍କର କର୍ତ୍ତବ୍ୟ ହେ ତାକୁ ସୁରକ୍ଷା ଦେବା ଏବଂ କେଉଁଭଳି ଭାବରେ ମ୍ୟୁନିସିପାଲିଟି, ଏନ୍ଏସି ଚେୟାରମ୍ୟାନ, କର୍ପୋରେସନ ଚେୟାରମ୍ୟାନ ମାନେ ଭଲ ହିସାବରୁ ଚାଲିପାରିବେ ଆମେ ସେମାନଙ୍କୁ ସାହାଯ୍ୟ କରିବା କଥା। ସେହି ଅନୁସାରେ ମନ୍ତ୍ରୀମାନଙ୍କର ବି କ୍ଷମତା ସମ୍ବିଧାନକୁ ପ୍ରୋଟେକ୍ସନ ଦେବା ପାଇଁ ବା ରକ୍ଷା କରିବା ପାଇଁ ବିଧାୟକମାନଙ୍କ ସମସ୍ତଙ୍କର ନିଜ ନିଜ ଜାଗାରେ ଯଥେଷ୍ଟ ପାୱାର ଅଛି। ମ୍ୟୁନିସିପାଲିଟିରେ ଚେୟାରମ୍ୟାନଙ୍କ ଅଖଣ୍ଡ କ୍ଷମତା ଅଛି, ସେହି ଜାଗାରେ ଆମେ ଲୋକାଲ ପ୍ରତିନିଧିମାନଙ୍କୁ ଏମ୍ଏଲ୍ଏ ମନ୍ତ୍ରୀମାନେ ଡିଷ୍ଟର୍ବ କରିବା ଉଚିତ ନୁହଁ। ଗୁଲଜ କଲେ ବିଭିନ୍ନ ପ୍ରକାର ଦେଖନ୍ତୁ, ଗାଲି ଗୁଲଜ କଥା ତ ମୁଁ ଦେଖିନାହିଁ କି ଜାଣିନାହିଁ, ଯଦି ଗାଲି ଗୁଲଜ କରିଛନ୍ତି ବେଲେ ମୁଁ ଭାବୁଛି ଭଲ ନୁହଁ, ସମ୍ବିଧାନୀ ଏବଂ ତାଙ୍କୁ ଏଇଭଳିଆ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଭାବୁଛି ଏମ୍ଏଲ୍ଏ ମନ୍ତ୍ରୀମାନେ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନଙ୍କୁ ସହଯୋଗ କରିବା କଥା ଏବଂ ସମ୍ବିଧାନକୁ ପ୍ରୋଟେକ୍ସନ ଦେବା କଥା, ସମ୍ବିଧାନର ଯାହା ଗାଇଡ଼ଲାଇନ୍ ଅଛି ତାକୁ ରକ୍ଷା କରିବା କଥା।